स्वागतम पिलावनी। आज आम तुम ओडिया बहिर एक सुंदर कविताटी जार ना हूँ प्रभात अवकाश से कविता संपर्क में आज आलोचना करिबा। प्रभात अवकाश कवितार कवि होउछंती भक्त कवि बनमाली दास। से जने अष्टादश शताब्दीर कवि। से पुरी रे बास करुथिले। तांकर रचना गुड़िक अत्यंत सुंदर, सुललित, सरल तथा संगीतमय एवं से कृष्णंकर बाल्य समय रे थिबा घटनावली को नहीं अनेक गुड़िए कविता रचना करिसेंती। आउ विशेष करी समस्त कविता को वर्णमाली पदावली भाव नामित करा जायछि। आ विशेष करी कविंकर जो लेखा भगवानंकर बाल्य जीवनी को नहीं ताहा अत्यंत सुंदर तथा सुललित। यह पाठक मानक मध्य एक गभीर भाव सृष्टि करिथाए। आम आज से कविता संपर्क में पढ़िबा। वर्तमान तुम माने कविताटी को देख मु आवृत्ति करुछि, तथापि आम चेष्टा करिबा टिके स्वर रे गाइबा पई। उठनी सिपाही थर ए बंशीधर, उठनी सिपाही थर, मंदिरे डाकिले सुख, वृक्षरे रविले काक, कुहु कुहु रटे पिक, कुकुट डाकिले पर खर हे, उठनी सिपाही थर। एठी कृष्णंकर पिला बेलर समय माँ यशोदांकर वात्सल्य ममतारे कृष्ण बंधा। जेमिति कि कृष्ण को दिन न देखिले माँ यशोदांकर मन भितर जो अनाबिल भाव जागृत होता है ताहा एठी प्रतिपादित होइछि कविता माध्यम रे। तेणु कृष्ण शोई पड़िछंती, शଯ୍या त्याग करिनांती। तेणु माँ यशोमती कृष्ण को कहउछंती एठी बंशीधर श्रीकृष्ण को कहा जायछि, कारण बंशी को धारण करती से होछि बंशीधर। एठी बंशीधर होउछंती कृष्ण। तेणु माँ यशोदा कृष्ण को कहउछंती तुमे उठी पड़, सकाळ हेई गलानी, राति पाहिलानी, मंदिर रे सुआसारी राब देलेनी, आउ गछरे कोइली कुहुकु राबिलानी, काऊ डाक देलानी, कोइली राबिलानी, आउ कुकुट डाकिले परखर हे। कुकुट होइले कुकुड़ा, कुकुड़ा मध्य चित्कार कलेनी। तेणु तुमे उठी पड़, राति पाहिलानी, सकाळ हेलानी। डाके जशोवंती भाली, उठ मोर बनमाली, श्रीमुख देवी पखाड़ी, झरी रे रखिछि बासनीर हे, उठनी सिपाही थर हे बंशीधर, उठनी सिपाही थर। तेणु माँ यशोदा एठी डाकुचंती ए कृष्ण को तुमे उठी पड़, तुम श्रीमुख को माँ तुम मुह को मु धोईदेवी, एवं झरी रे रखिछि बासनी रहे, झरी के कलसी रे मु जो जल रखिछि सुवासित जल रे तुम मुह को धोईदेवी, मुह को परिष्कार करदेवी। तेणु प्रभात हेलानी, तुमे उठी पड़। अमृत पानी कदली, लवणी संगते गोली, अधाम गोटिका पुली, खंड संगे भुंजाई बिसर हे, उठनी सिपाही थर। अमृत पानी कदली
ଲବଣୀ ସଙ୍ଗତେ ଗୋଳି। ତେଣୁ ଲବଣୀ ସାଙ୍ଗରେ ମୁଁ କଦଳୀକୁ ଗୋଳି ପାଣି ସହିତ ଗୋଳି ଅଧାମ ଗୋଟିକା କହିଲେ। ଅଧାମ ଗୋଟିକା କହିଲେ କ୍ଷୀରରେ ପ୍ରସ୍ତୁତ କେତେ ଗୁଡ଼ିଏ ମିଷ୍ଟାନ୍ନର ନାମ। ତେଣୁ ସେ ସବୁକୁ ମୁଁ ଲବଣୀ ସହିତ ମିଶେଇ ତୁମକୁ ଖାଇବା ପାଇଁ ଦେବି। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତେଣୁ ସର ଲବଣୀ ସହିତ ଏହି ମିଷ୍ଟାନ୍ନ ଗୁଡ଼ିକୁ ମୁଁ ତୁମକୁ ଅତି ଆନନ୍ଦରେ ଅତି ସ୍ନେହରେ ତେଣୁ କୃଷ୍ଣଙ୍କୁ ଖାଇବାକୁ ଦେବା ପାଇଁ ମା ଯଶୋଦାଙ୍କର ମନ ବ୍ୟଗ୍ର ହେଇଗଲାଣି। ଉଠ ମୋର ବାସୁଦେବ ଗୋ ଗୋଷ୍ଠୀ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଉଠ ନିଶି ପାହିଲା ଏଥର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ଉଠ ରାମ ବାସୁଦେବ। ବାସୁଦେବ ଏଠି କାହାକୁ କୁହାଯାଇଛି ନା କୃଷ୍ଣଙ୍କର ଅନ୍ୟ ନାମ ହେଉଛି ବାସୁଦେବ। ତେଣୁ କୃଷ୍ଣଙ୍କୁ ବାସୁଦେବ ବୋଲି ସମ୍ବୋଧନ କରିଛନ୍ତି। ତୁମେ ଉଠି ପଡ଼, ଗୋଗୋଷ୍ଠୀ ଉଛୁର ହେବ। ତେଣୁ ଗୋରୁ ଯିବା ପାଇଁ ଯେ ଚରେଇବା ପାଇଁ ଡେରି ହେଇଯିବ, ବିଳମ୍ବ ହେଇଯିବ। ତୁମେ ଶୀଘ୍ର ଉଠି ପଡ଼, ତୁମ ନିତ୍ୟକର୍ମ ସାରି ମୁଁ ତୁମକୁ ସର ଲବଣୀ ସହିତ ମିଷ୍ଟାନ୍ନ ଖାଇବାକୁ ଦେବି ଏବଂ ତୁମେ ଗୋରୁ ଗାଈମାନଙ୍କୁ ନେଇ ତୁମେ ଜଙ୍ଗଲକୁ ଯିବ, ବନକୁ ଯିବ। ତେଣୁ ଏ କାର୍ଯ୍ୟ କରିବା ପାଇଁ ବିଳମ୍ବ ହେଇଯିବ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ତେଣୁ ତୁମେ ଦଧି ଅନ୍ନ ସହିତ ଦହିକୁ ସାଥିରେ ନେଇ ଭୋକ ଲାଗିଲେ ତୁମେ ନଦୀ କୂଳରେ ଆହାର କରିବ। ତେଣୁ ସେଥିପାଇଁ ତୁମେ ଶୀଘ୍ର ଶଯ୍ୟା ତ୍ୟାଗ କର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଉଠ ନିଶି ପାହିଲା ଏଥର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି, ତୁମେ କାଲି ବାଛୁରୀକୁ ଚରାଇ ଗାଈ ଗୁଡ଼ିକୁ ସାଥିରେ ଧରି ଏତେ ପରିଶ୍ରମ ହେଇଯାଇଛି, ସତରେ ତୁମର ଆଜି ଶରୀର ମଧ୍ୟ ସତ ଯେପରି ଦୁର୍ବଳ ହେଇ ପଡ଼ିଛି। ତେଣୁ ଅଳସରେ ଅଛୁ ଶୋଇ, ତୁ ସତରେ କ'ଣ ଅଳସରେ ଶୋଇ ପଡ଼ିଛୁ? ଏଠି ମା ଯଶୋଦା ଅତି କୃଷ୍ଣଙ୍କୁ ଅତି ସ୍ନେହରେ କହୁଛନ୍ତି, ବାବୁରେ ତୁ କ'ଣ ଆଜି ଶୋଇ ପଡ଼ିଛୁ? ତୋ ଦେହ ହାତ ଭଲ ଲାଗୁନି, ଅତ୍ୟନ୍ତ କଠିନ ପରିଶ୍ରମ ହେଇ ପଡ଼ିଛି। ତୋ ଗାଈ ବାଛୁରୀକୁ ନେଇ ଯାଇଥିଲୁ ବନକୁ, ସତରେ ତୁ ବୋଧେ ପରିଶ୍ରମ ହେଇ ପଡ଼ିଛି, ଥକା ମାରିକି ତୁ ଶୋଇ ପଡ଼ିଛୁ। ସିଂହ ଦ୍ୱାରେ ଗୋପ ସୁତ, ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର ହେ। ଉଠ ନିଶି ପାହିଲା ଏଥର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ସିଂହ ଦ୍ୱାରରେ ଗୋପର ବାଳକ ମାନେ ତୋର ସାଥୀ ମାନେ ଡାକି ପକେଇଲେଣି। ଅଚ୍ୟୁତ, ହେ କୃଷ୍ଣ, କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଅଚ୍ୟୁତ। ହେ କୃଷ୍ଣ ତୁମେ ଉଠ, କେତେ ନିଦ୍ରାରେ ଯାଉ ତୁ ତ, ଯେ ତୁ କେତେ ନିଦ୍ରାରେ ଶୋଇଛୁ, କାହା ଡାକ ତତେ ଶୁଭୁନି? କୋଇଲିର କୁହୁ କୁହୁ ତାନ, କାଉର ରାବିବା, କୁକୁଡ଼ାର ଚିତ୍କାର, ତତେ କାହାରି ରାଗ ଶୁଭୁନି। ତୁ ଶୀଘ୍ର ଉଠୁ, କେତେ ନିଦ୍ରା ଯାଉ ତୁ ତ, ଆକାଶରେ ଉଦୟ ଦିନକର। ଦିନକର ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଆକାଶରେ ଉଦୟ ହେଇଗଲାଣି, ଚାରିଆଡ଼େ ଖରା ପଡ଼ିଲାଣି। ତେଣୁ ତୁ ଶୀଘ୍ର ଉଠି ପଡ଼। ଏଠି ମା ଯଶୋଦା କୃଷ୍ଣଙ୍କୁ ଡାକି ଉଠେଇବା ପାଇଁ ଏସବୁ କରୁଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳି ଚରଣେ କିଙ୍କର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। କହୁଛି ଉଠ ପ୍ରଭୁ ଚକ୍ରଧର। ଚକ୍ରକୁ ଯିଏ ଧାରଣ କରନ୍ତି ସେ ହେଉ ଚକ୍ରଧର। ଏଠି କୃଷ୍ଣଙ୍କୁ ଚକ୍ରଧର ବୋଲି କୁହାଯାଇଛି। କବି ବନମାଳି ଦାସ କୃଷ୍ଣଙ୍କୁ ଏଠି ଚକ୍ରଧର ଭାବରେ ନାମିତ କରିଛନ୍ତି।
କହୁଛି ଚକ୍ରଧର ଅର୍ଥାତ୍ କୃଷ୍ଣ ତୁମେ ଉଠି ପଡ଼, ତୁମର ବନକୁ ଯିବା ପାଇଁ ବିଳମ୍ବ ହେଇଯିବ। ବନକୁ ଗମନ କର, ବନମାଳି ଚରଣୀ କିଙ୍କର ହେ। ତେଣୁ ତୁମେ ଶୀଘ୍ର ଉଠି ଗାଈ ଗୋରୁମାନଙ୍କୁ ସାଥିରେ ନେଇ ତୁମେ ବନକୁ ଗମନ କର। ତେଣୁ ତୁମେ ଦୈନନ୍ଦିନ ଯେଉଁ କାର୍ଯ୍ୟ କରୁଛ, ତୁମେ ଗାଈମାନଙ୍କୁ ଅତି ଆନନ୍ଦର ସହକାରେ ବନକୁ ନେଇ ଯିବା ପାଇଁ ତୁମେ ତତ୍ପର ହେଇ ଶୀଘ୍ର ଶଯ୍ୟା ତ୍ୟାଗ କର। ତେଣୁ କବି ନିଜ ବନମାଳୀ ଦାସ ଏଠି କହୁଛନ୍ତି ଚରଣେ କିଙ୍କର ହେ। ତେଣୁ ମୁଁ ତୁମର ଚରଣରେ ଗୋଟେ ସେବକ ହିସାବରେ ନିବେଦନ କରୁଛି, ପ୍ରଭୁ ତୁମେ ଉଠି ପଡ଼। କାରଣ ମାତା ଯଶୋଦା ଅତି ବ୍ୟଗ୍ର ଭାବରେ ଏଠି କୃଷ୍ଣଙ୍କୁ ଶଯ୍ୟା ତ୍ୟାଗ କରିବା ପାଇଁ ବିଭିନ୍ନ ଆଳରେ ପୁତ୍ର ସ୍ନେହରେ ସେ ଡାକୁଛନ୍ତି ଯେ କୃଷ୍ଣ ଶୀଘ୍ର ଶଯ୍ୟା ତ୍ୟାଗ କରନ୍ତୁ ଏବଂ ନିଜ କାର୍ଯ୍ୟ ଦୈନନ୍ଦିନ କାର୍ଯ୍ୟ ଯାହା କରନ୍ତି ତାହା ଠିକ୍ ଭାବରେ ସେ କରନ୍ତୁ ଏବଂ ତାଙ୍କର ସାଥୀମାନଙ୍କୁ ଧରି ଗାଈ ଗୋରୁମାନଙ୍କୁ ଧରି ସେ ବନକୁ ଯାଆନ୍ତୁ। ଏହା ହିଁ କବିଙ୍କର ଲେଖା। ସତରେ କବିତାଟି ଅତ୍ୟନ୍ତ ସୁନ୍ଦର ଏବଂ ବହୁତ ଆକର୍ଷଣୀୟ। ପିଲାମାନେ ତୁମେ କବିତାଟାକୁ ଭଲ ଭାବରେ ସ୍ୱରରେ ଆବୃତ୍ତି କରିବ। ତେଣୁ ମୋର ଯଦିବା ସ୍ୱରରେ କିଛି ତ୍ରୁଟି ରହୁଥିବ ତେଣୁ ତୁମେ ଚେଷ୍ଟା କରିବ ଆଉ ଟିକେ ଭଲ ଭାବରେ ସ୍ୱର କରି ଗାଇବା ପାଇଁ ଏବଂ ତାକୁ ଭଲ ଭାବରେ ବୁଝିବ ଏବଂ ଏଥିରେ ଥିବା ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର